8 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ଓ ମହାପ୍ରଭୁଙ୍କ କାର୍ଯ୍ୟକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବାକୁ ସରକାରୀ ଅଧିକାରୀମାନଙ୍କୁ ଆଜି ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ବର୍ଷର ବିରଳ ରଥଯାତ୍ରା ରାଜ୍ୟ ସରକାରଙ୍କ ପାଇଁ ଆଶୀର୍ବାଦ ବୋଲି କହିବା ସହ ସବୁ ବର୍ଗର ଜନସାଧାରଣଙ୍କ ସହଯୋଗ କାମନା କରିଥିବା ବେଳେ ସୁରକ୍ଷାକୁ ନେଇ 180 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ରଥଯାତ୍ରା ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ରହିଥିବା ହେତୁ ଶ୍ରୀକ୍ଷେତ୍ର ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ସେପଟେ ରଥଯାତ୍ରା ଦୁଇ ଦିନ ଧରି ହେବାକୁ ଦୁଇଦିନିଆ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ରଥଯାତ୍ରା ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ନିଦର୍ଶନ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଏହାକୁ ସୁଚାରୁ ରୂପେ ସମାପନ ନେଇ ସାଧାରଣ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ରଥଯାତ୍ରା ଦିନ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ରଥଯାତ୍ରା ହେଉଛି ବିରଳ ରଥଯାତ୍ରା, ଆଉ ସେଥିପାଇଁ କିଭଳି ଭାବରେ ଏ ରଥଯାତ୍ରାକୁ ସଫଳତା ପୂର୍ବକ ସମସ୍ତ ରୀତିନୀତି କାନ୍ତିକୁ କରିବା ସହିତ ଏ ରଥଯାତ୍ରା କେମିତି ସହଳ ଭାବରେ ହେଇପାରିବ, ସେଥିପାଇଁ ଆଜି ସମୀକ୍ଷା ବୈଠକ ସମସ୍ତଙ୍କୁ ନେଇ ଡକାଯାଇଥିଲା ଏବଂ ଏ ରଥଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଲୋଚନା ସଫଳ ପୂର୍ବକ ହେଇଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସଫଳତା ସହିତ ସମ୍ପାଦନ କରିବେ ଏବଂ ସମସ୍ତ ଶ୍ରୀମନ୍ଦିର ସହିତ ସମ୍ପୃକ୍ତି ଥିବା ସେବାୟତ ଏବଂ ନିଯୋଗର ଏବଂ ଅନ୍ୟ ସମସ୍ତ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ରଥଯାତ୍ରାରେ ସମସ୍ତଙ୍କ ସହିତ ଆଗରୁ ମଧ୍ୟ ଆଲୋଚନା ହେଇଛି ଏବଂ ଆଜି ତାର ସମୀକ୍ଷା ଥିଲା ଏବଂ ନିଶ୍ଚିତ ଭାବରେ ଏ ରଥଯାତ୍ରା ବିରଳ ଏବଂ ଅଭୂତପୂର୍ବ ହେଲେ ମଧ୍ୟ ଏହା ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସଫଳ ହେବ ଏବଂ ସେଥିପାଇଁ ଆଜି ଏ ବୈଠକ ମଧ୍ୟ ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି ଯେ ଏହା କିଭଳି ଭାବରେ ସଫଳପୂର୍ବକ କାମ ହେଇପାରିବ, ସମସ୍ତଙ୍କର ସହଯୋଗ ରହିବ। ଗଣମାଧ୍ୟମର ସମସ୍ତ ଟିମ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ତାଙ୍କର ସହଯୋଗ ପୂର୍ବକ ଏ କାର୍ଯ୍ୟକ୍ରମକୁ ସଫଳ ସମ୍ପାଦନ କରାଇବାରେ ସହଭାଗିତା ରଖିବେ। ଯେହେତୁ ଏ ରଥଯାତ୍ରା ଦୁଇ ଦିନ ଧରିକରି ଅନୁଷ୍ଠିତ ହେବ, ସେଥିପାଇଁ ଦ୍ୱିତୀୟ ଦିନ ମଧ୍ୟ ସରକାରୀ ସେଥିପାଇଁ ଛୁଟି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଆଉ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଏଣୁ ଏହା ନିଶ୍ଚିତ ଭାବରେ ସଫଳ ହେବ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମକୁ ଅଧିକ ଉତ୍ସାହିତ ହେବା ପାଇଁ ପଡ଼ିଛି ଏବଂ ତାଙ୍କର ଉପସ୍ଥିତି ମଧ୍ୟ ଆମକୁ ଏକ ଏ ରଥଯାତ୍ରାରେ ସଫଳ ହେବା ସହିତ ଐତିହାସିକ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ହେଇସାରିଛି। ସମସ୍ତଙ୍କର ସହରରେ ସେବାୟତ ଭାଇମାନଙ୍କଠୁ ଆରମ୍ଭ କରିକି ସହର ସମସ୍ତଙ୍କର ସହଯୋଗ ଅଛି ଏବଂ ପୁରା ଓଡ଼ିଶା ଅପେକ୍ଷା କରିଛି ଏ ବିରଳ ରଥଯାତ୍ରାକୁ ଦେଖିବା ପାଇଁ ଏବଂ ସେ କଥାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ପରୀକ୍ଷା ଥିଲା, କିଛି ଜାଗାରେ ପରୀକ୍ଷା ଥିଲା, କିଛି ଜାଗାରେ ଅନ୍ୟ ଅସୁବିଧା ଥିଲା, ତାପରେ ପରଦିନ ପୁରା ଦିନ ହୁଏତ ପ୍ରଭୁଙ୍କର ରଥଟଣା ଅନୁଷ୍ଠିତ ହେବ, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଆନନ୍ଦର କଥା ଯେ ଛୁଟି ଘୋଷଣା ହେଇଛି ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ। ରଥଯାତ୍ରା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 180 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ମୁତୟନ ସହ 4 ଜଣ ଅତିରିକ୍ତ ଡିଜି, 6 ଜଣ ଆଇଜି ଓ ଡିଆଇଜି ପାହ୍ୟା ଅଧିକାରୀଙ୍କ ସମେତ 19 ଜଣ ଏସ୍ପି ବା କମାଣ୍ଡର ପାହ୍ୟା ଅଧିକାରୀ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିବେ। ସେପଟେ ତଟ ସୁରକ୍ଷା ନେଇ କୋଷ୍ଟଗାର୍ଡ ଓ ଆକାଶମାର୍ଗରେ ସ୍ୱତନ୍ତ୍ର ଡ୍ରୋନ୍ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ ନେଇ ବ୍ୟବସ୍ଥା କରାଯାଇଛି ବୋଲି ପୋଲିସ ଡିଜି ମତ ରଖିଛନ୍ତି। ଆମର ରଥଯାତ୍ରା ପାଇଁ ପୋଲିସ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହୋଇଛି, 180 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିବୁ ଏବଂ ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତେ ତାଙ୍କର ରିଭ୍ୟୁ କରିସାରିଲେଣି, ମୁଁ ବି 2-2 ରିଭ୍ୟୁ କରିସାରିଲିଣି ଏବଂ ବର୍ତ୍ତମାନ ଯେମିତି ଆମର ପୋଲିସ ବନ୍ଦୋବସ୍ତ ସଠିକ୍ ରହିବ, ସୁରକ୍ଷା ଠିକ୍ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହେବ ତା'ର ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସମସ୍ତଙ୍କୁ କହିଲେ, ପ୍ରତ୍ୟେକ ସରକାରୀ କର୍ମଚାରୀ
ତାଙ୍କର ନିଷ୍ଠା ଏବଂ ଶ୍ରଦ୍ଧା ସହ ଏଇ ଦାୟିତ୍ୱ ସମାପନ କରିବେ ଏବଂ ଯେମିତି ରଥଯାତ୍ରାଟା ସୁରୁଖୁରୁରେ ହେବ। ସମୁଦ୍ର ତଟର ସୁରକ୍ଷା ପାଇଁ କୋଷ୍ଟଗାର୍ଡକୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସମୁଦ୍ର ତଟର ପେଟ୍ରୋଲିଂ କରିବେ ଏବଂ ସେମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ଏଠି ବୋଟ୍ର ମୁତୟନ ହେବ, ହେଲିକପ୍ଟର ମୁତୟନ ହେବ ଏବଂ ସେମାନେ ସମୁଦ୍ର ତଟକୁ ପେଟ୍ରୋଲିଂ କରିବେ। ଏହା ବ୍ୟତୀତ ଆନ୍ତର୍ଜାତୀୟ କାର୍ଯ୍ୟକଳାପ ଯଦି କିଛି ହୁଏ ତା ପାଇଁ ଆମେ ବମ୍ ଡିସ୍ପୋଜାଲ ଡିଟେକ୍ସନ ଅଫ୍ ଡିସ୍ପୋଜାଲ ସ୍କ୍ୱାଡ୍ ମୁତୟନ କରିବୁ। ଆମର 4ଟି ଏଣ୍ଟି ସପୋର୍ଟା ଚେକ୍ ଟିମ୍ ରହିବେ, ସ୍ନିଫର୍ ଡଗ୍ ରହିବେ ଏବଂ ସେମାନେ ସବୁ ବଡ଼ ଦାଣ୍ଡକୁ ଯେତେ ସବୁ ସ୍ଥାନ ଅଛି ତାକୁ ସେମାନେ ଏଣ୍ଟି ସପୋର୍ଟା ଚେକ୍ କରିବେ। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଗସ୍ତ ପାଇଁ ଆମ ପାଇଁ ଏକ ତା ପାଇଁ ଆମେ ଅଲଗା ବନ୍ଦୋବସ୍ତ କରିଛୁ ଏବଂ ସେ ତାଙ୍କର VIP ସୁରକ୍ଷା ପାଇଁ ସବୁ ପ୍ରକାର ଯେଉଁ ପ୍ରୋଟୋକଲ୍ ହିସାବରେ ସବୁ ବ୍ୟବସ୍ଥା ହେଇଛି। ଆମର ବ୍ଲୁବୁକ୍ର ଯେଉଁ ପ୍ରାବଧାନ ହେଇଛି ସେ ପ୍ରାବଧାନ ହିସାବରେ ତାଙ୍କର ଆମେ ସୁରକ୍ଷା ବ୍ୟବସ୍ଥା ଦେବୁ। ତାଙ୍କର କାର୍କେଡ୍ ଆରେଞ୍ଜମେଣ୍ଟ ହେଇଛି, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ ଏବଂ ଯେଉଁଠି ପ୍ଲେସ୍ ଅଫ୍ ଫଙ୍କସନ୍ ଅଛି ସେଠି ଆମର ଆରେଞ୍ଜମେଣ୍ଟ ହେଇଛି ଏବଂ ଆପଣମାନେ ଜାଣିଛନ୍ତି ତାଙ୍କର ଯେଉଁ ହେଲିକପ୍ଟର ଆସିବ ସେଟା ସମଙ୍ଗଠାରେ ଅବତରଣ କରିବ ଏବଂ ସମଙ୍ଗରୁ ତାଙ୍କର କାର୍କେଡ୍ ଆସିବ ପ୍ରଥମେ ରାଜଭବନ ଏବଂ ସେହିଦିନ ରଥଯାତ୍ରା ଦିନ ରାଜଭବନରୁ ସେ ପୁରୀ ଶ୍ରୀମନ୍ଦିର ଯିବେ ଦର୍ଶନ ଯେଉଁ ରଥଯାତ୍ରା ଦର୍ଶନ ପାଇଁ ଏବଂ ତା ପାଇଁ ଆମେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ଜୟ ଜଗନ୍ନାଥ। ଦେଖନ୍ତୁ ସେବକମାନଙ୍କର ନିଷ୍ଠା ତ ପ୍ରଭୁଙ୍କର ସେବା ପ୍ରତି ନିଶ୍ଚିତ ଭାବରେ ରହିଆସିଛି। 2020 କୋଭିଡ୍ ରଥଯାତ୍ରା ତା'ର ଜ୍ୱଳନ୍ତ ନିଦର୍ଶନ। ଆମେ ନିଶ୍ଚିତ ଭାବରେ ସମସ୍ତ ସେବକ ଭାଇମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଆଶା ରଖିବା, ଜଗନ୍ନାଥଙ୍କର ଅପାର କରୁଣାରୁ ନିଶ୍ଚିତ ଭାବରେ 2024 ଏ ଯେଉଁ ଆଗାମୀ ରଥଯାତ୍ରା ହେବାକୁ ଯାଉଛି ଯାହାକି ଦୀର୍ଘ 53 ବର୍ଷ ପରେ ତା'ର ପୁନରାବୃତ୍ତି ଘଟୁଛି, ସେ ବିରଳ ରଥଯାତ୍ରା ପ୍ରଭୁଙ୍କର ଅସୀମ କରୁଣାରୁ ସମସ୍ତଙ୍କର ସେବକ ଭାଇମାନଙ୍କର ପୂର୍ଣ୍ଣ ସହଯୋଗରେ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସମାପିତ ହେବ। ଦେଖନ୍ତୁ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଚ୍ୟାଲେଞ୍ଜ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସେବକମାନଙ୍କ ନିକଟରେ ଚ୍ୟାଲେଞ୍ଜ, କେମିତି ଏତେ ଦିନର ନୀତି, ଦୀର୍ଘ ଦିନର ନୀତିକୁ ସମୟାନୁବର୍ତ୍ତୀ କରିବା ସହିତ 3 ଦିନର ନୀତିକୁ ଗୋଟିଏ ଦିନରେ ସମୟର ଯଥେଷ୍ଟ ପୂର୍ବରୁ ସାରି ଠାକୁରଙ୍କର ପହଣ୍ଡିବିଜେ କାର୍ଯ୍ୟକ୍ରମ କରିବା ତ ଆହ୍ୱାନ ତ ଗୋଟେ ବଡ଼ ଆହ୍ୱାନ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କରୁଣାରୁ। ଆମେ ସମସ୍ତେ ବିଶ୍ୱାସ କରୁଛେ ତାର ଯାତ୍ରା ସିଏ ହିଁ କରେ, ତେଣୁ ସେ ନିଶ୍ଚିତ ଆମ ସମସ୍ତଙ୍କୁ ସେଇଭଳିଆ ଆମକୁ ମାର୍ଗଦର୍ଶନ କରିବ, ଆମର ସମସ୍ତ କାର୍ଯ୍ୟ ଠିକ୍ ରୂପେ ହେଇପାରିବ ବୋଲି ଆମର ଆଶା। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଲାଗିଲା, ଦୀର୍ଘ ଦିନ ପରେ ଏଇ ଯେଉଁ ଯେଉଁ ପରିବେଶ ଯେଉଁ ସୃଷ୍ଟି ହେଲା, ସିଧାସଳଖ ମୁଖ୍ୟମନ୍ତ୍ରୀ ହିଁ ଏଇ ଶେଷ ବୈଠକରେ ଅଧ୍ୟକ୍ଷତା କଲେ, ଗୋଟେ ଭଲ ମେସେଜ୍ ଜନସାଧାରଣଙ୍କ ନିକଟରେ ପହଞ୍ଚିବ। କେତେ ଗୁରୁତ୍ୱ ରଥଯାତ୍ରାକୁ ରାଜ୍ୟ ସରକାର ବର୍ତ୍ତମାନ ଦେଉଛନ୍ତି ସେଥିରୁ ମଧ୍ୟ ଏହା ଆମେ ଜାଣିପାରିବୁ। ପୁରୀରେ ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ 2 ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, ପୁରୀର ବିଧାୟକଗଣ, ରାଜ୍ୟସଭା ସାଂସଦ, ମୁଖ୍ୟ ଶାସନ ସଚିବ, ପୋଲିସ DG ଓ ବିଭିନ୍ନ ବିଭାଗର ସଚିବ ଅଧିକାରୀଙ୍କ ସହ ସେବାୟତ, ବୃଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ୍ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।